भाविले सबु असंभव, चेष्टा कले सबु संभव। हारिगले भाग्य फल, जीति गले कर्म फल। ये किपरिका विचार? सत्य तो यह, हारिबा परे चेष्टा न कले आपण भाग्य उदास लिखाଯିव एवं हारिकी पुणी चेष्टा कले हारी जाओ कि जीति जाओ ताहा एक उदाहरण साजिब। दुर्घटना आम हाथ में नहीं, ताहा केतेबेले केमिति भी होई पारे, किंतु दुर्घटना घटिबा परे प्रतिक्रिया किपरि रहिबो ताहा निश्चय आम हाथ में अछि। आमे दुखरे भांगी पड़िबा ना निजको संभाळिबा ताहा आम उपरे निर्भर। श्रीमद् भगवत गीतारे भगवान श्रीकृष्ण युद्ध करबा पई नुही बरं निज कर्म को चिन्हिबा को उपदेश देइथिले। राज्य पाइबा कि न पाइबा ताहा तो बहुत पर कथा, किंतु वर्तमान स्थिति रे उपयुक्त कर्म कौन अटे यार सठिकता श्रीकृष्ण बुझाइथिले। मनीष भाग्य बलरी राताराति धनी होई पारे, किंतु कर्म न करिथिबा हेतु ता पाखरे धनर सठिक उपयोगर अभिज्ञता न थिबा कारणरू से गरीब हेबाक मध्य समय लागि न थाए। चेष्टा करिकि हारिबारे जो मजा थाए ना, ताहा चेष्टा न करि जितिबारे केउठु आसीबो। अनेक दिन पूर्वर कथा, दुईटी राज्य मझिरे गोटे नदी प्रवाहित हेउथाए। दुईटी राजार राजांक भितरे प्राय सबुबेले तिक्तता रुहे कि नदीटी प्रकृତରେ केउं राज्यर। ସେହି ନଦୀର ତଟରେ ଜଣେ ସନ୍ନ୍ୟାସୀ ରହୁଥାନ୍ତି। ସେ ତ୍ରିକାଳଦର୍ଶୀ ହୋଇଥିବାରୁ ସମସ୍ତଙ୍କର ଭୂତ ଭବିଷ୍ୟ ବିଷୟରେ ତାଙ୍କର ଜ୍ଞାନ ଥାଏ। ଦିନେ ପୂର୍ବପଟ ରାଜା ସେହି ସନ୍ନ୍ୟାସୀଙ୍କୁ ଭେଟିଲେ ଏବଂ ସନ୍ନ୍ୟାସୀଙ୍କୁ ସେହି ନଦୀ ବିଷୟରେ ପଚାରିଲେ। ରାଜା କହିଲେ, ହେ ସାଧୁ, ଆପଣ ତ ସବୁ ଜାଣନ୍ତି, ଆପଣଙ୍କୁ ବା କ'ଣ ଅଛପା? ଆସନ୍ତାକାଲି ମୋର ପଶ୍ଚିମ ପଟର ରାଜ୍ୟ ସହ ଯୁଦ୍ଧ ହେବାର ଅଛି ଏବଂ ସର୍ତ୍ତ ଏହା ଅଛି କି ଯିଏ ଏହି ଯୁଦ୍ଧକୁ ଜିତିବ ଏହି ନଦୀଟି ସେହି ରାଜ୍ୟର ହେବ। ମୁଁ ଅତି ଆଗ୍ରହ ସହିତ ଆପଣଙ୍କ ନିକଟକୁ ଏଥିପାଇଁ ଆସିଛି, ମୋତେ କୃପାପୂର୍ବକ ଏତିକି କୁହନ୍ତୁ, ଯୁଦ୍ଧରେ କିଏ ଜିତିବ? ସନ୍ନ୍ୟାସୀ ଜଣକ କହିଲେ, ହେ ରାଜନ, ଆପଣଙ୍କ ଭାଗ୍ୟ ଏବେ ଖରାପ ଚାଲିଛି, ଆପଣ ଯୁଦ୍ଧରେ ହାରିଯିବେ। ରାଜା ଏହା ଶୁଣିସାରି ସେଠାରୁ ମନ ଦୁଃଖରେ ନିଜ ଉଆସକୁ ଫେରିଲେ। ସେହି ସମାନ ପ୍ରଶ୍ନ ନେଇ ପଶ୍ଚିମପଟ ରାଜା ମଧ୍ୟ ସେହି ସନ୍ନ୍ୟାସୀ ନିକଟକୁ ଗଲେ ଏବଂ ସନ୍ନ୍ୟାସୀ ଜଣକ ତାଙ୍କୁ କହିଲେ, ଯାଅ ରାଜନ, ଆପଣଙ୍କ ବିଜୟ ସୁନିଶ୍ଚିତ, ଏବେ ଆପଣଙ୍କ ଭାଗ୍ୟ ଭଲ ଚାଲିଛି। ଦ୍ୱିତୀୟ ରାଜ୍ୟର ରାଜା ଏହି କଥାଟିକୁ ଶୁଣି ଅତ୍ୟନ୍ତ ଖୁସି ହୋଇ ନିଜ ଉଆସକୁ ଫେରିଲେ। ଠିକ୍ ଯୁଦ୍ଧ ଦିନ ସତକୁ ସତ ପୂର୍ବପଟ ରାଜା ହାରିବାକୁ ଲାଗିଲେ। ତାଙ୍କର ଅନେକ ସୈନିକ ଭୀଷଣ କ୍ଷତାକ୍ତ ହେଲେ। ରାଜା ଏବେ ଚିନ୍ତା କଲେ, ଯଦି ହାରିବାର ହିଁ ଅଛି ତେବେ ଭୀରୁତାର ସହ କାହିଁକି ହାରିବି, ଜଣେ ବୀର ପରି ଲଢ଼ିବି। ତାପରେ ରାଜା ଘୋଡ଼ାରୁ ଓହ୍ଲାଇ ଗଲେ ଏବଂ ଭୂମି ଉପରେ ନିଜେ ଯୁଦ୍ଧ କରିବାକୁ ଲାଗିଲେ। ସେପଟେ ପଶ୍ଚିମପଟ ରାଜା ଏହା ଦେଖି ନିଶ୍ଚିନ୍ତ ହୋଇଗଲେ, ଏବେ ମୋର ବିଜୟ ସୁନିଶ୍ଚିତ। ରାଜାଙ୍କୁ ଘୋଡ଼ା ଛାଡ଼ି ଶତ୍ରୁଙ୍କ ସହ ଭୂମିରେ ଯୁଦ୍ଧ କରିବା ଦେଖି କ୍ଷତାକ୍ତ ସୈନିକ ମଧ୍ୟ ସାହସର ସହ ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧ କରିବାକୁ ଲାଗିଲେ। ଦେଖୁ ଦେଖୁ ହାରୁଥିବା ରାଜା ଏବେ ଜିତିବାକୁ ଲାଗିଲେ। ପଶ୍ଚିମପଟ ରାଜା ହାରୁଥିବା ଜାଣି ମଧ୍ୟ କିଛି ଦୃଢ଼ ପଦକ୍ଷେପ ନେଲେ ନାହିଁ, କାରଣ ତାଙ୍କର ନିଜ ଭାଗ୍ୟ ଉପରେ ଦୃଢ଼ ବିଶ୍ୱାସ ଥିଲା ଏବଂ ଶେଷରେ ପୂର୍ବପଟ ରାଜା ହିଁ ଜିତିଲେ। ହାରିଯାଇଥିବା ରାଜା ସେହି ସନ୍ନ୍ୟାସୀ ନିକଟକୁ ଠିକ୍ ତା ପରଦିନ ଗଲେ ଏବଂ ପଚାରିଲେ, ସାଧୁ, ମୋତେ ଏତିକି କୁହନ୍ତୁ, ଆପଣ ତ କହିଥିଲେ ମୁଁ ଜିତିବି, କିନ୍ତୁ ମୁଁ ହାରିଲି କାହିଁକି? ସନ୍ନ୍ୟାସୀ କହିଲେ, ଭାଗ୍ୟକୁ ପରିବର୍ତ୍ତନ କରିବାର କଳା କେବଳ ମଣିଷ ପାଖରେ ଅଛି। ଯିଏ ଜିତିବ ଜାଣି ମଧ୍ୟ ଚେଷ୍ଟା କରିବ ନାହିଁ, ତେବେ ତାର ଜିତିବାଟା ହାରିବାରେ ନିଶ୍ଚୟ ପରିବର୍ତ୍ତନ ହୋଇଯିବ ଏବଂ ଯିଏ ହାରିବା ଜାଣି ମଧ୍ୟ କେବେ ହାର ମାନିବ ନାହିଁ, ତାର ହାରିବା ଯୁଦ୍ଧକୁ ମଧ୍ୟ ସେ ଜିତି ଯାଇପାରିବ। ଆତ୍ମବିଶ୍ୱାସ ରଖିବା ଉଚିତ, କିନ୍ତୁ ଉଚ୍ଚ ବିଶ୍ୱାସ ନୁହେଁ। ଆପଣ ସେହି ପର୍ଯ୍ୟନ୍ତ ଜିତୁଥିଲେ ଯେଉଁ ପର୍ଯ୍ୟନ୍ତ ଆପଣ ଜିତିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଥିଲେ ଏବଂ ଆପଣଙ୍କ ହାର ସେବେଠାରୁ ଆରମ୍ଭ ହେଲା ଯେବେ ଆପଣ ଜିତିବେ ବୋଲି ଭାବି ଚେଷ୍ଟା କରିବା କମ୍ କରିଦେଲେ। ଦର୍ଶକ ବନ୍ଧୁ, କର୍ମ ହିଁ ଆମର ଭାଗ୍ୟ ଲେଖିଥାଏ। ଭାଗ୍ୟ ତ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ବନବାସ ଦେଇଥିଲା, କିନ୍ତୁ ତାଙ୍କର କର୍ମ ପାଇଁ ସେ ରାବଣର ବଧ କରି ପୁଣି ଅଯୋଧ୍ୟାର ରାଜା ହୋଇପାରିଥିଲେ। ଆପଣ ଗରିବ ଘରେ ଜନ୍ମ ନେଲେ ତାହା ଆପଣଙ୍କ ଭାଗ୍ୟ ହୋଇପାରେ,
କିନ୍ତୁ ଆପଣ ଗରିବ ହୋଇ ସାରା ଜୀବନ ରହିଗଲେ ତାହା ଆପଣଙ୍କର କର୍ମ ହିଁ ଅଟେ। କର୍ମ ସदैବ ବଡ଼ ଅଟେ। ଭାଗ୍ୟରେଖା ଯଦି ହାତରେ ଅଛି ନା, ତେବେ ତାକୁ ବଦଳାଇବାର ସାମର୍ଥ୍ୟ ବି ଆମ ସେହି ହାତରେ, ଆମ କର୍ମ ଦ୍ୱାରା ଅଛି। ଭାବିଲେ ଭାବୁଥିବେ, କିନ୍ତୁ ଚେଷ୍ଟା କଲେ ଜିତିଯିବେ। ଯଦି ବି ହାରିଯାଆନ୍ତି, ତେବେ ହାରିବା ବି ଉଠି ଉଦାହରଣ ହେବା ଦରକାର। ସେହି ହାରିବାରୁ ଶିକ୍ଷା ନେଇ ପୁଣି ଜୀବନର ଯୁଦ୍ଧକୁ ସାହସର ସହ ଲଢ଼ିବାକୁ ଚେଷ୍ଟା କରନ୍ତୁ। ଯେତେ ଥର ହାରିବେ, ସେତେ ଥର ନୂଆ ନୂଆ ଅଭିଜ୍ଞତା ହାସଲ କରିବେ ଏବଂ ଶେଷରେ ଯେଉଁ ବିଜୟ ଆପଣ ହାସଲ କରିବେ, ତାହା ଆପଣଙ୍କ ସାରା ଜୀବନ ପାଇଁ ଏକ ନୂତନ ଅନୁଭୂତି ଦେବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଆପଣ ବି ଦିନେ କହିବେ, ଭାଗ୍ୟ ତ କେବଳ କହିବା କଥା, ସତ ହେଉଛି କର୍ମ ଯେମିତି ଭାଗ୍ୟ ସେମିତି। ସେଥିପାଇଁ ସବୁବେଳେ ଭାଗ୍ୟଠାରୁ କର୍ମ ବଡ଼। ଆଜି ପାଇଁ ଏତିକି।